ନବକଳେବରର ସମୟ। ମହାପ୍ରଭୁ ଜଗନ୍ନାଥ ଗୋଟିଏ ଶରୀରକୁ ତ୍ୟାଗ କରି ଆଉ ଏକ ଶରୀରକୁ ଧାରଣ କରିବେ, ବ୍ରହ୍ମମୟ ସଂଯୋଗ ହେବ। ଏ ବିଧି ଗୋଟିଏ ବିରାଟ ଅବଧି ଭିତରେ ହୋଇଥିଲା ବେଳେ ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର ତିଥିର ଗୁପ୍ତ ସେବାଟି ଅତ୍ୟନ୍ତ ଭାବରେ ସୁଚାରୁରୂପରେ ତୁଲେଇଥିଲେ, ଯେଉଁଟା ସମଗ୍ର ଭାରତବର୍ଷର ଭକ୍ତମଣ୍ଡଳୀ ଜନସାଧାରଣ ନିମେଷ ନୟନରେ ଚାହିଁଥିଲେ ଏବଂ ଯାହା ଆଶା ବି ରଖିଥିଲେ ତାହା ସୁଚାରୁରୂପରେ ଆପଣଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ଆମେ ଗୋଟିଏ କଥା ଜାଣିବାକୁ ଚାହିଁବୁ, ନବକଳେବରର ଏ ଯେଉଁ ସ୍ୱତନ୍ତ୍ର ବିଧିବିଧାନ ରହିଥିଲା ତା ଭିତରେ ଆପଣଙ୍କ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ଥିବା ଗୋଟିଏ ଅବିସ୍ମରଣୀୟ ଅନୁଭୂତି। ସେତେବେଳେ ନୀତିକାନ୍ତି ବହୁତ ସୁନ୍ଦର ହେଇଥିଲା। ଆମେ ତ ମୁଁ ତ ଚାଲିକି ଯାଇଥିଲା ବୋଲି ଜାଣିଥିଲି, ଚାଲିକି ଯାଇଥିଲି, କୌଣସି ଗାଡ଼ି ମଟର ଘୋଡ଼ାରେ ନାହିଁ, ଚାଲିକି ଆମେ ସମୟ ଯାଇଥିଲୁ। ଆମେ ମୋ ଦୁଇ ପୁଅ ବି ମୋ ସାଙ୍ଗେ ଯାଇଥିଲେ। ଅନୁଭୂତି ଆପଣ କହୁଛି ମହାପ୍ରଭୁଙ୍କୁ ଯେତେବେଳେ ଆମେ ଯାଉ ନବକଳ କହିବା ବହୁତ ଦୁଃଖ ନେଇକି ଯାଉ, କାହିଁକି ନା ନବକଳ ହଏ ଠିକ୍ କଥା କି ବଡ଼ ଜିନିଷ, ଆମେ ଆମର ପ୍ରଭୁକୁ ଆମେ ଚାଲିଦେବୁ ଏପଟେ, ଆମେ ଯେଉଁ ନୂଆ ଠାକୁର ହେବେ ଆମେ ପୁରୁଣା ଠାକୁର ସାଙ୍ଗେ ମିଶି ଯାଇଥାଉ। ଯେହେତୁ ମାନବୀୟ ନୀଳା ପ୍ରତି ଘରେ ଯେମିତି ଆମର ହେଉଛି, ଆମେ ଯଦି ଜାଣିବୁ ଆମ ପ୍ରଭୁ ଆମକୁ ଚାଲି ପଳେଇବେ, ସେ ଯେଉଁ ଆମ ମନରେ ସମସ୍ତେ ଦୁଃଖ ଦୁଃଖ ଭାବନା ଥାଏ, ଆମେ ଯାଉ ପ୍ରଭୁକୁ ଆଣୁ ଇଏ କରୁ ସେ କରୁ, ପ୍ରଭୁଙ୍କର ଇଚ୍ଛା ନହେଲେ ସେ ଜିନିଷ କେତେବେଳେ କିଛି ହେଇପାରିବନି। ଏଥର ଯେତେବେଳେ ଦାରୁ ଅନୁଷ୍ଠାନରେ ଆମେ ଗଲୁ, ମୋତେ ସ୍ୱପ୍ନାଦେଶ ହେଇଥିଲା ମହାପ୍ରଭୁ ମା ଇଚ୍ଛାରେ ଦଧି ମାଛ ଗାଡ଼ିଆରେ ମହାପ୍ରଭୁ ବାହାରିଥିଲେ ଆରଥରକ, ଏଥରକ ରଘୁନାଥପୁରରେ ମହାପ୍ରଭୁ ବାହାରିଲେ। ଆପଣ ଦେଖିବେ ଦଧି ମାଛ ଗାଡ଼ି ମନ୍ଦିର ବି ହେଇଛି, ସବୁ ହେଇଛି ଏପଟେ ବାହାରିଲେ ସ୍ମାରକୀ ଅଛି, ସେ ବହୁତ ତା ଭିତରେ ବହୁତ ରହସ୍ୟ ଅଛି, ସ୍ୱୟଂ ପ୍ରଭୁ ବାହାରିଲେ। ଏଥର ରଘୁନାଥପୁରରେ ପ୍ରଭୁ ବାହାରିଲେ, ଜଗତସିଂହପୁରରେ ସ୍ୱୟଂ ଭଗବାନ ବାହାରିଲେ, ସେଠି ଧଳା ପେଚା ଯୋଡ଼ିଏ ଥିଲେ ତା ଗଛ ଉପରେ। ଯେତେବେଳେ ଆମେ ମୁଁ ଯାଇ ଦେଖିଲି, ମୁଁ ପ୍ରଭୁ ଆପଣ ହିଁ ଯୋଗ୍ୟ, କାରଣ ଆମେ ତ ଯେ ଏମିତି ହଜାର କାଠ ଦେଖାଯାଉଛି, ସେ କାଠ ଗଛ ସେତିକି ଭାଗ୍ୟ କରିଥବ ନୟାଞ୍ଚଳରେ ମହାପ୍ରଭୁ ପୂଜା ହେବେ। ବ୍ରହ୍ମ ତ କୁଆଡ଼େ ଯାଇନି, ବ୍ରହ୍ମ ସତ୍ୟ ଇଏ ଦାରୁ, ଦାରୁ ଦେବତା ଆସିବେ ବସିବେ, ବ୍ରହ୍ମ ସଂଯୋଗ ହବ, ଦାରୁ ବ୍ରହ୍ମ ହବ, ସିଏ ଦାରୁ ବ୍ରହ୍ମ ଅଲଗା ମହାପ୍ରଭୁ ବସୁଛନ୍ତି, ଦାରୁ ଆସିବେ ସେଇ ଦାରୁ ଆସିବେ ସେଇ ଜିନିଷ ଉପରେ ଆସି ବସିବେ, ବ୍ରହ୍ମ ସଂଯୋଗ ହବ, ତାକୁ କହନ୍ତି ଦାରୁ ବ୍ରହ୍ମ, ଭଗବାନ ସ୍ୱୟଂ ବିରାଜମାନ କରିବେ ତା ଭିତରେ, ସେଇ ଯେ ଦାରୁ ବ୍ରହ୍ମ ଏଇଟାକୁ ଆମ ଭାଗ୍ୟରେ ଥିଲା। ଏ ଯେ ଜନ୍ମ ଜନ୍ମର ତପସ୍ୟା ମନୁଷ୍ୟ ଜୀବନୀ ଆଜ୍ଞା, ଆଗକୁ ଚାଲିଛି ପଛକୁ ନାହିଁ, କେଉଁ ସମୟରେ କାହାର କ'ଣ ହେଉଛି ଠିକ୍ ଠିକଣା ନାହିଁ, ନିଶ୍ୱାସ କି ବିଶ୍ୱାସ ନାହିଁ। ଯେତେବେଳେ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ ଆସିଗଲା, ଆପଣଙ୍କ ପାଖରେ ରସଗୋଲା ଥୁଆ ହେଇଛି, ଆପଣଙ୍କ ନାଇଁ କାଲି କେବେ ଆମିଳି ହେଇଯିବ, ସେମିତି ସୁବର୍ଣ୍ଣ ମୁହୂର୍ତ୍ତ ଆସିଲା ଯେ ତେବେ ପ୍ରଭୁଙ୍କୁ ସେବା କରିବ, ଏକୁ ଯଦି ଆମେ ହାରି ଯିବୁ ଆଉ ଜୀବନରେ ଚାନ୍ସ ମିଳିବନି। ଦେଖନ୍ତୁ ଗୋଟେ ରେଳ ଦୁର୍ଘଟଣା ହେଲା, କିଏ କ'ଣ ଭାବିଥିଲା ହବ ବୋଲି, କା କେତେ ଲୋକ କେତେ ଘରୁ କ'ଣ ଆସାନି ଆସିଥିଲେ, ଜୀବନ ଚାଲିଗଲ ସେମିତି। ଯେତେବେଳେ ଭଗବାନ ତୁମକୁ ଚାନ୍ସ ଦେଉଛନ୍ତି, ନିଅ ତୁମେ ମହାପ୍ରସାଦ ଖାଅ, ଜମା ଛାଡ଼ିବନି, ହା ପ୍ରଭୁ ଦିଅନ୍ତୁ, ସେମିତି ପ୍ରଭୁଙ୍କ ଯେତେବେଳେ ସମୟ ଆସିଗଲା ଯେ ତୁମ ଦାୟିତ୍ୱ ଏଇଟା କରିବ, ଆମର ଏଇଟା ସାତ ପୁରୁଷ ଅଠର ପୁରୁଷ ଆମ ଜେଜେବା ଦ୍ୱିତୀୟ କରିଥିଲେ, ଆମ ବାବା କରିଥିଲେ, ଆମ ଦାଦା କରିଥିଲେ, ପୁରସ୍କାର ପ୍ରଭୁ ସେବା ଦେଇଛନ୍ତି, ଇଆଡ଼ୁ ବଡ଼ ସେବା କିଛି ଅଛି ଭାଗ, ଲୋକ ଭୟ କରନ୍ତି କାହିଁକି ଗ୍ରହ ମରିଯିବା ଏଇ ଗୁଡ଼ା, ଆରେ ସମସ୍ତେ ମରିବ, ଲୋକ ଭୟ କରନ୍ତି କାରଣ ବ୍ରହ୍ମ ନା ତାକୁ ଖାଲି କରିଦେବ, ତାକୁ ସେଇ ଜିନିଷ ରକ୍ଷା କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ, ସେ ତ୍ୟାଗ କଲେ ସେଇ ଜିନିଷକୁ ତୁମେ ସ୍ପର୍ଶ କରିବ, ନହେଲେ କରିପାରିବନି। ଆପଣ ଆଜି କହିଲି ସବୁ ଲୋକ ବି ଶୁଣୁଥିବେ ଆପଣ ଟିଭି ମାଧ୍ୟମରେ, ବ୍ରହ୍ମ ସତ୍ୟ କାହିଁ କହୁଛି ଏଇଟା ଆପଣଙ୍କୁ ମୁଁ ଦେଖିବି। ବ୍ରହ୍ମଦେହରେ ଆମେ ଯେଉଁ ରଖିଥାଉ ଜୁଇ ଫୁଲ, ତୁଳସୀ, ଖଣ୍ଡୁଆ, କର୍ପୂର, ଚନ୍ଦନ, ଲେପନ ହେଇ ପ୍ରଭୁ ଥାଆନ୍ତି, ଏଇଟା ସତ୍ୟ କଥା। 19 ବର୍ଷ ପରେ ଯେଉଁ ପ୍ରଭୁଙ୍କର ସେ ଜିନିଷ ବାହାରେ, ସେମିତି ଜାଗ୍ରତ ହବ ଯେମିତି ଫ୍ରିଜ୍ରୁ ବାହାରୁଛି ଆଜି ରଖିଲେ ସତେଜ ଜାଗ୍ରତ, ତାକୁ ଆମେ ଜାଗ୍ରତ କହୁ, ସେମ୍ ଜାଗ୍ରତ ହବ ଯେମିତି ଆମ ଆଜି ରଖିଲେ 3 ଦିନ ପରେ ଫ୍ରିଜ୍ ପ୍ରଭୁ ଥାଆନ୍ତି, ପୁଣି ଆଣିକିରି ନୂଆ ଜିନିଷ ଆମେ ପ୍ରଭୁଙ୍କୁ
ଲାଇକ୍ ଆଣି ଆପଣମାନଙ୍କୁ ଦେଉ। ତାକୁ ବ୍ରହ୍ମଚନ୍ଦନ କହନ୍ତି, ଯିଏ ବିଶ୍ୱାସରେ ନେଇଛି ସବୁ ତା ମଙ୍ଗଳ କଲ୍ୟାଣ ସବୁ ହେଇଛି। ଏଇଟା କ'ଣ କମ୍ କଥା? ସେଇଠି ଭାବିଲୁ ଯେ କ'ଣ ଜିନିଷ ତପୁରୀ, ସେତେବେଳେ ଭାବିଲି ଯେ ପ୍ରଭୁ ହିଁ ସତ୍ୟ, ଆଉ କିଛି କହିପାରିବିନି। ଯାହା ହେଇଛି ପ୍ରଭୁ ହିଁ ସତ୍ୟ, ଭଗବାନ ସତ୍ୟ, ଲୋକ ଜାଣିବା ଦରକାର ପ୍ରଭୁ ସତ୍ୟ, ଯେ ଆଉ ଜିନିଷ ବାହାରିବା ଆମର ଉଚିତ ନୁହଁ, ଏଇଟା ବାହାରେ ପ୍ରକାଶ କରିବା। କିନ୍ତୁ ଏତିକି କହିକି ସମସ୍ତେ କହି ରଖୁଛି, ଭଗବାନ ସତ୍ୟ, ପ୍ରଭୁ ସତ୍ୟ।